ये पवित्र पवित्र बाइबल। सुनिए, इसमें रख लीजिए आदर्श, सब बाइबल इसमें रख लीजिए आप। थूका हुआ जल भी ले लीजिए। हाँ, थूका हुआ जल ले लीजिए। शिवान नहीं, थूका हुआ जल नहीं, पानी का। पगड़ी ले जाइए, पजामा। नीचे नीचे कुछ रखा ना हो। रोज ये क्या? नया जीवन भजन माला। भजन होता है। बट्टे बल्ले। इसी में सब रख लो आदर्श, सब इसमें रखो सब। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦୁଃଖର ବିଷୟ ଯେ ଈଶ୍ୱରଙ୍କର ବାକ୍ୟ ସଫଳ ହେଇଅଛି। ଆପଣମାନଙ୍କୁ ସମ୍ମୁଖରେ ସେଇ ଯେଉଁ ଭିଡ଼ିଓ ରଖିଛି, ଯେଉଁ ଭିଡ଼ିଓ କି ଅନେକ ବଜରଙ୍ଗୀ ଦଳମାନେ ଅନେକ ଚର୍ଚ୍ଚ ନିକଟକୁ ଯାଇକି, ଛତିଶଗଡ଼ ଅନ୍ୟ ଅନେକ ସ୍ଥାନରେ ଏହି ପ୍ରକାର ଯାଇକି ଆଉ ସେମାନେ ବିଲକୁଲ ଅନେକ ପ୍ରକାର ଚର୍ଚ୍ଚରେ ହଠାଫାଟି କରିକି ଆଉ ଏହି ପ୍ରକାର ଲୋକମାନଙ୍କୁ ଧମକ ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଏହି ଯେଉଁ ଭାରତରେ ଆଉ ସରକାର କିଏ ଚଲାଉନାହାନ୍ତି, କେବଳ ବଜରଙ୍ଗୀ ଲୋକମାନେ ଚଲାଉଛନ୍ତି। ଏଥିପାଇଁ ତାହାଙ୍କଠାରେ ଅଧିକାର ରହିଅଛି, ସେମାନେ ଯାହା ବି କରନ୍ତୁ। ଅନେକ ପୁଲିସ ବର୍ଦ୍ଦି ପିନ୍ଧିଥିବା ଲୋକମାନେ ବି ଆଜି ତାହାଙ୍କର କଥା ଶୁଣୁଛନ୍ତି, ତାହାଙ୍କର ଆଉ ଏହି ପ୍ରକାର ଭାଷଣ ଶୁଣୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଅନେକ ସ୍ଥାନ ସ୍ଥାନରେ ଅଛନ୍ତି, ସେମାନଙ୍କର କଥା ଶୁଣୁନାହାନ୍ତି କିମ୍ବା ନେତାମାନଙ୍କର କଥା ମାନୁନାହାନ୍ତି। କିନ୍ତୁ ଏହି ଯେଉଁ ବଜରଙ୍ଗୀ ଲୋକମାନେ ଖ୍ରୀଷ୍ଟ ବିରୋଧକୁ ଯାଇ ସେମାନେ ଆଉ ଏହି ପ୍ରକାର ବିରୋଧ କଲେ ଆଉ ଏହି ପ୍ରକାର ହାଙ୍ଗାମ କରୁଛନ୍ତି ସେଇ ଯେଉଁ ଚର୍ଚ୍ଚରେ, ଆଉ ଅନେକ ପ୍ରକାର କବାଟ ମଧ୍ୟ ଅନେକ ବାଙ୍ଗଲା ପରି ଅନେକ ବ୍ୟବହାର କରି ଭିତରକୁ ପଶିଗଲେ, ଯେ ସେମାନେ ପଶିକି ପବିତ୍ର ବାଇବୁଲ ବାଇବଲ କହି କହି ଆଉ ସେମାନେ ବାଇବୁଲ ଗୁଡ଼ାକୁ ନେଉଛନ୍ତି ଆଉ ଅନେକ ବ୍ୟାଗରେ ବୃତ୍ତି କରି ନେଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇଟା କ'ଣ କରିବା ପାଇଁ? ସେ ଯେଉଁ ପ୍ରତ୍ୟେକ ପୁସ୍ତକ ପବିତ୍ର ବାଇବୁଲକୁ ସେହିମାନେ ଏହି ପ୍ରକାର ପୁଡ଼ାଇ ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଉ ଭୟଙ୍କର ଦୁର୍ଭିକ୍ଷ ଆସୁଅଛି ଯେ ଏମାନେ ଏହି ପ୍ରକାର ଖାଦ୍ୟ ପାଣି ପିଇବାରେ ଦୁର୍ଭିକ୍ଷ ହେବ ନାହିଁ। ପ୍ରିୟମାନେ, କେବଳ ଆମମାନଙ୍କଠାରେ ବାକ୍ୟରେ ଦୁର୍ଭିକ୍ଷ ରହିଥାଏ। ଦୁର୍ଭିକ୍ଷ ତ ହବ ଏମିତି ହିଁ, ଆଉ ଈଶ୍ୱରଙ୍କର ବାକ୍ୟ ସଫଳ ହେବ ଯେ ଯାହା ଯାହା କହିଛନ୍ତି ସେହି ପ୍ରକାର ଘଟୁଛି, ଯେ ଆମେମାନେ ଦୁର୍ଭିକ୍ଷର ହେବା ନ ପୂର୍ବରୁ ଆମେମାନେ କ'ଣ କରିବାକୁ ହବ, ଯେ ଆମେମାନେ ଆଜି ପର୍ଯ୍ୟନ୍ତ ଯୌବନ କାଳ ଅବସ୍ଥାରେ ବୁଲି ରହୁଛୁ। ଆମମାନେ ଅନେକ ପ୍ରକାର ଖ୍ରୀଷ୍ଟାନ ହେଇ ମଧ୍ୟ ଆମେମାନେ ଅନେକ ଆଉ କେତେ ଲୋକ ଯାତ୍ରା ଯାଆନ୍ତି, ଅନେକ ପ୍ରକାର ଆମେମାନେ କାମ କରିଥାଉ। କିନ୍ତୁ ଆମେମାନେ ଆଉ ସଚେତନ ହୋଇ ଈଶ୍ୱରଙ୍କର ବାକ୍ୟ ଆମେ ଶିଖିବା ଉଚିତ। ଆମେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା ଆଉ ମୁଖସ୍ଥ ପଦ ରଖିବା, ତାହେଲେ ଆମମାନଙ୍କୁ ଆଉ ଯେତିକି ବାଇବୁଲ ଛିରି ଛୁଇଁ ଦେଲେ ମଧ୍ୟ के सामने एक व्यक्ति को अंदर आई तो उसको अंदर भर के मारा जा रहा है। ଆଉ ଯେଉଁପରି ଈଶ୍ୱରଙ୍କର ବାକ୍ୟ ଥାଏ, ଆମେମାନେ ସେଗୁଡ଼ାକ ସେବା କାର୍ଯ୍ୟରେ ଲାଗିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଯାହା କହିଥିଲେ ସେହିପରି ଘଟୁଅଛି, ଯେ ଦୁର୍ଭିକ୍ଷ ହେଉଛି। ବାଇବୁଲକୁ ନେଇକି ଅନେକ ଆଉ ସେମାନେ ପୁଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ବଜରଙ୍ଗୀ ଦଳ ଲୋକମାନେ, ଯେ ସେଇମାନଙ୍କୁ ଅଟକାଇବା ପାଇଁ କେହି ନୁହେଁ ଆଜ୍ଞା। କାହିଁକି ନା ଲୁସିଫର ଶୈତାନ ଏହି ପ୍ରକାର ଛଳା କରିଛି। ଯଦି ଆପଣମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରକୁ ମୁଁ କହିବାକୁ ଯାଏ, ଯଦି ଆପଣମାନେ ପ୍ରସ୍ତୁତ ରହିବେ ନାହିଁ, ତାହେଲେ ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁ ପଞ୍ଚମ ଦୂତରେ ଚାବିକାଠି ରହିଛି, ଆଉ ସହସ୍ର ବର୍ଷ ପରେ ଶୈତାନକୁ ମୁକ୍ତ କରାଯିବ, ଯେ ଯେତେବେଳେ ଚାବିକାଠି ପଞ୍ଚମ ଦୂତ ଆସିକି ଖୋଲିବେ, ତାହେଲେ ପରମେଶ୍ୱର ଯେତେବେଳେ ସେ ଶୈତାନକୁ ଯେଉଁ ବାନ୍ଧିଛନ୍ତି ସେ ଶୈତାନକୁ ମୁକ୍ତ କରିବେ, ତାହେଲେ ଆଉ ପ୍ରତ୍ୟେକ ଲୋକମାନଙ୍କୁ ଏ ସମଗ୍ର ବାହିନୀ ସୃଷ୍ଟି କର୍ତ୍ତା ଯେତେବେଳେ ଖୋଳି ଅଛନ୍ତି, ପ୍ରତ୍ୟେକ ଆଉ ଲୋକମାନଙ୍କୁ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି ସମସ୍ତଙ୍କୁ ଯୁଦ୍ଧ କରିବାକୁ ଲାଗିବେ। ସେଥିପାଇଁ ଆମେମାନେ ଆଉ ପ୍ରସ୍ତୁତ ରହିକି ଈଶ୍ୱରଙ୍କର ବାକ୍ୟ ସହିତ ଆମେମାନେ ରହିବା ଆଉ କର୍ତ୍ତବ୍ୟ। ଯଦି ଆମେ ବାକ୍ୟ ଆଉ ମନେ ରଖିବା ନାହିଁ, ଯେତେବେଳେ ଆମେ ପ୍ରାର୍ଥନାକୁ ଜାଣିବା ନାହିଁ, ତାହେଲେ ଶୈତାନ ଆମମାନଙ୍କୁ ଯୁଦ୍ଧ କରିବ। ଆମମାନଙ୍କର ଯୁଦ୍ଧ ମନୁଷ୍ୟମାନଙ୍କ ଯୁଦ୍ଧ ନାହିଁ। ଧନୀ ଲୋକମାନଙ୍କ ସହିତ ଯୁଦ୍ଧ ନାହିଁ କିମ୍ବା ଅନେକ ଶତ୍ରୁ ସହିତ ଯୁଦ୍ଧ ନାହିଁ, କିନ୍ତୁ ଆଉ ଗୋଟେ ରିଏଲ୍ ଶତ୍ରୁ ଶୈତାନ ସହିତ ଯୁଦ୍ଧ ରହିବ। ସେ ଆକାଶ ମଣ୍ଡଳରେ ଦୁଷ୍ଟମାନଙ୍କ ସହିତ ଯୁଦ୍ଧ ହବ। ଏମିତି ଦିନ ଆସୁଅଛି ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ରଖିବି, ସେଇ ବାକ୍ୟ ଯେ ଆମେମାନେ ଆଉ ଯୌବନ କାଳରେ କ'ଣ ପ୍ରଭୁଙ୍କ ଠାରେ ସ୍ମରଣ କରୁଛୁ ନାହିଁ ନା ପ୍ରଭୁଙ୍କ ଠାରେ ଆମେ ମନେ ପକାଉଛୁ ନାହିଁ, ଏ ବିଷୟ ଦେଖାଇବି ଯେ ଆଜି ଅନ୍ୟ ଅନେକ ସ୍ଥାନରେ ଈଶ୍ୱରଙ୍କର ବାକ୍ୟ, ଯୀଶୁଙ୍କ ବାକ୍ୟ ସଫଳ ହେଲା, ଯେ ସେ ଯୀଶୁ ଖ୍ରୀଷ୍ଟ ଯାହା କହିଥିଲେ ତାହା ସଫଳ ହେଇଛି। ବାଇବୁଲ ମଧ୍ୟ ସେ ବଜରଙ୍ଗୀ ଲୋକମାନେ ନେଉଛନ୍ତି, ନେଇକି ସେମାନେ ଏକାଠି କରିକି ପୁଡ଼େଇ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଗୋଟେ ବିଷୟକୁ ଆପଣମାନଙ୍କୁ ସମ୍ମୁଖ ରଖିବି, ସେହି ବିଷୟ ଯେ ଆମେମାନେ ଯୌବନ ଅବସ୍ଥାରେ ପ୍ରଭୁଙ୍କୁ ଆମେ ସ୍ମରଣ ମନେ ପକାଇବାର ଉଚିତ। ସେଇ ପୁସ୍ତକ ଆପଣମାନଙ୍କ ସମ୍ମୁଖରେ ଉପଦେଶକ 12ରୁ 1 ପଢ଼ିବା। ଆଉ ତୁମ୍ଭେ ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଛି, ଯେଉଁ ସମୟ ବର୍ଷରେ ତୁମେ କହିବ, ଏସବୁରେ ମୋର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେମାନେ ଯୌବନ ଅବସ୍ଥାରେ ଖାଲି ବୁଲି ରହୁଛୁ ଆଉ ଈଶ୍ୱରଙ୍କୁ ମନେ ପକାଉନୁ, ଆମେମାନେ ଅନେକ ପ୍ରତି ଧାଉଁଛୁ, ଅନେକ ପଥରେ ଯାଉଅଛୁ, ତାହେଲେ ଜାଗ୍ରତ ରୁହନ୍ତୁ ଯେ ଖ୍ରୀଷ୍ଟଙ୍କ ନିକଟରେ ମନେ ପକାନ୍ତୁ ଯେ ଏମିତି ଦୁଃଖ ସମୟ ଆସୁଅଛି ମୋର ପ୍ରିୟମାନେ। ସେ ଦୁଃଖ ସମୟରେ କେହି ବି ଆଉ ସେହି ଦୁଃଖ ସମୟରେ ପ୍ରଭୁଙ୍କର କାର୍ଯ୍ୟ କରିପାରିବ ନାହିଁ, କି ସେମିତି ଦୁଃଖ ସମୟରେ ଲୋକମାନେ ବାକ୍ୟକୁ ମଧ୍ୟ ଖୋଜିବେ, ମିଳିବ ନାହିଁ। ସେଥିପାଇଁ ଆପଣଙ୍କ ସମ୍ମୁଖରେ ଏହି ଯେଉଁ ବାକ୍ୟ ରଖିଲି, ଏଇ ବାକ୍ୟଟାରୁ ଆପଣମାନଙ୍କୁ ଶିଖିବାକୁ ମିଳିବ ଯେ ଆମେମାନେ ଏବେଠାରୁ ହିଁ ବାଇବୁଲକୁ ପଢ଼ିବା ପାଇଁ ଚେଷ୍ଟା କରିବା। ଯେହେତୁ ଯେଉଁମାନେ ଏଇ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି, ଆଉ ସେଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ମୋର ସବସ୍କ୍ରାଇବ୍ ମାନଙ୍କୁ ଆଉ ମୋତେ ଯେ ପ୍ରକାର ଭଲ ପାଏ ଦେଇଅଛନ୍ତି, ସେହି ଲୋକମାନଙ୍କୁ ମୁଁ ଏହି ପ୍ରକାର କହିବାକୁ ଚାହୁଁଛି ଯେ ଆଉ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା, ଆମେମାନେ ବାକ୍ୟ ପଢ଼ିବା, ଯେ ଆଜି ଅନେକ ଅନେକ ଜାଗାରେ ଲୋକମାନେ ସେଇ ବାକ୍ୟ ଆଉ ଚିରିକି ଫିଙ୍ଗି ଦେଉଛନ୍ତି। ଦୁଃଖର ବିଷୟ, ଏମିତି ସମୟ ଆସିଛି ବୋଲିକି ଆମେମାନେ ଜାଗ୍ରତ ସବୁ ପ୍ରସ୍ତୁତ ରହିବା ଯେ ଏମିତି ଭୟାନକ ଦିନ ମଧ୍ୟ ଆସୁଅଛି। ସେ ଦିନରେ କେହି ଆଉ ଅନ୍ଧାରରେ କାମ କରେ ନାହିଁ। ଆଉ ସେମିତି ଶୈତାନର ସମୟ ଆସୁଛି, ପ୍ରଭୁଙ୍କର ଆଗମନ ମଧ୍ୟ ସମୟ ଆସୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ପ୍ରସ୍ତୁତ ରୁହନ୍ତୁ। ଯେମିତି ପ୍ରସ୍ତୁତ ହେବେ, ଅନେକ ସଜାଇ ହୁଅନ୍ତୁ, ଈଶ୍ୱରଙ୍କ ନିକଟକୁ ବାକ୍ୟ ସହିତ ଧ୍ୟାନ ସହିତ ରୁହନ୍ତୁ। ଆପଣମାନେ ଶୋଇବା ଟାଇମ୍ରେ, ବସିବା ଟାଇମ୍ରେ ପ୍ରଭୁଙ୍କର ବାକ୍ୟ ମନେ ପକାନ୍ତୁ, ତାହେଲେ ଈଶ୍ୱରଙ୍କ ଆଉ ନିହାତି ଆପଣମାନେ ଧନ୍ୟବାଦ ଦେଉଛନ୍ତି। ପରମେଶ୍ୱର ଆପଣମାନଙ୍କୁ ଶକ୍ତିଶାଳୀ କରିବେ ଯେ ଆପଣମାନଙ୍କୁ ଏହି ପ୍ରକାର ପ୍ରାର୍ଥନା ଦୁଆର ପ୍ରଭୁ ରକ୍ଷା କରିବେ, ଯେ ଏମିତି ଦିନ ପହଞ୍ଚିବ, ଅନେକ ଦୁଷ୍ଟ ଶୟତାନଠାରେ ଆମମାନଙ୍କର ଯୁଦ୍ଧ ବଢ଼ିବ। ସେଇ ସମୟରେ ଆମମାନେ ପ୍ରାର୍ଥନା ଯଦି ଆମେ ଜାଣିନୁ, ଆମେ ଜାଗ୍ରତ ରହୁନୁ, ତାହେଲେ ଆମମାନେ ସମସ୍ତେ ଅନେକ ପାପରେ ଆଉ ଭୋଗିବା, ଅନେକ ମୃତ୍ୟୁ ହେଇଯିବା। ଶୟତାନ ଆମମାନଙ୍କୁ ଖଣ୍ଡ ଖଣ୍ଡ କରି ନରକରେ ପକାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେମାନେ ଏହି ପ୍ରକାର ବଜରଙ୍ଗୀ ଲୋକମାନଙ୍କ ଠାରେ ମଧ୍ୟ ସାବଧାନ ରହିବା। ସେମାନେ ଯାଇକି ଆଉ ସେ ଚର୍ଚ୍ଚରେ ପଶିକି ଅନେକ ଏହି ପ୍ରକାର ପବିତ୍ର ବାଇବୁଲ ଫିଙ୍ଗି ଦେଉଛନ୍ତି, ପୁଡ଼ାଇ ଦେଉଛନ୍ତି। କିନ୍ତୁ ଆମେମାନେ ଆଉ ସେହି ଯେଉଁ ଘଟଣା ଦେଖିଅଛୁ, ଅନେକ ଅନେକ ଆଉ ଟାଉନରେ ଏହି ପ୍ରକାର ଚାଲୁଛି। କିନ୍ତୁ ସେହି ଯେଉଁ ଘଟଣା ଗୁଡ଼ିକ ଆମେମାନେ କ'ଣ କରିବା ଯେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବାକୁ ହେବ। ଯାହା ଆଉ ସେମାନେ କରୁଛନ୍ତି କରନ୍ତୁ, କିନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା। ଯେହେତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେମାନେ ପବିତ୍ର ବାଇବୁଲ ଠାରୁ ଆମେମାନେ ମନ ରଖିବା, ତାହେଲେ ଲୋକମାନେ ଆମକୁ ମୃତ୍ୟୁ କଲେ ମଧ୍ୟ ସେଇ ଯେଉଁ ଜ୍ଞାନ, ସେଇ ଯେଉଁ ଶିକ୍ଷା ସେମାନେ ନେଇପାରିବେ ନାହିଁ, ହରଣ କରିପାରିବେ ନାହିଁ ଯେ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମେମାନେ ଜାଗ୍ରତ ପ୍ରସ୍ତୁତ ସହିତ ରହି ଆମେ ତାହାଙ୍କୁ ଗୌରବ କରିବା, ଯେ କାମର ସୃଷ୍ଟିକର୍ତ୍ତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଅନ୍ଧଭକ୍ତ ମାନେ ଏହି ପ୍ରକାର କର୍ମ କରି କରି ଆସୁଛନ୍ତି। ସେମାନେ ସେ କର୍ମର ଫଳ ପାଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କହୁଛନ୍ତି ସେମାନେ ପାଇଅଛନ୍ତି। ଆଉ ଯେଉଁମାନେ ଯେଉଁ କର୍ମ କରି କରି ଆସୁଛନ୍ତି, ସେମାନେ ପାଇଛନ୍ତି, ସେଥିପାଇଁ ସେ କର୍ମ କରୁଛନ୍ତି ଯେ ଆମେମାନେ ପ୍ରସ୍ତୁତ ଥିବାକୁ ନିହାତି ଉଚିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ମୋର ଖ୍ରୀଷ୍ଟ ଭାଇ ଭଉଣୀମାନେ, ଚାଳକ ପାଳକ ବକ୍ତା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜାଗ୍ରତ ରୁହନ୍ତୁ, ପବିତ୍ର ବାଇବୁଲ ସହିତ ଆପଣମାନେ ଲାଗି ରୁହନ୍ତୁ, ଯେପରି ମନେ ରଖନ୍ତୁ ଆଜି ଏମିତି ଆଉ ସମୟ ଉପସ୍ଥିତ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କୁ ପ୍ରଭୁ